ସାର୍ଥା ଗ୍ରାମ ପଞ୍ଚାୟତର ବାଂଶୀ ଏବଂ ହଳଦୀଗୁଡ଼ି ଗ୍ରାମରେ ମଦ ଦୋକାନ ବନ୍ଦ କରିବା ନେଇ ଗ୍ରାମବାସୀ ଏବଂ ଏସ୍ଏଚ୍ଜି ମହିଳାଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ଦାବିପତ୍ର ପ୍ରଦାନ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାର୍ଥା ଗ୍ରାମ ପଞ୍ଚାୟତର ହଳଦୀଗୁଡ଼ି ଏବଂ ବାଂଶୀ ଗ୍ରାମରେ ମଦ ବିକ୍ରି ତଥା ମଦ ଦୋକାନକୁ ବନ୍ଦ କରିବା ନେଇ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଏବଂ ଏସ୍ଏଚ୍ଜି ମହିଳାଗଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ 12ଟା 30ରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତତ୍ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରାଯାଇଛି। ମୋ ନାଁ ହେଉଛି ଧନଞ୍ଜୟ ପାତ୍ର, ସାର୍ଥା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି ଏବଂ ଡାଇରେକ୍ଟଲି ମଧ୍ୟ ମୁଁ କଲେକ୍ଟର ସାର୍ଙ୍କ ସହିତ ମିଟ୍ କରିକି ଆସିଲୁ ଏବେ ଯେ ତାଙ୍କୁ ରିକ୍ୱେଷ୍ଟ ଆମେ ରଖିଲୁ ଯେ ଆମ ପଞ୍ଚାୟତରେ ଯେଉଁ ଭାବରେ ବେଆଇନ ଭାବରେ ମଦ ଦୋକାନ ସବୁ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। କାରଣ କ'ଣ ନା ସେଇ ମଦ ବିକ୍ରି କରିବା ଦ୍ୱାରା ଯେ ଆମ ମାଆମାନେ ଯେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ସେମାନେ ନିଜର ସ୍ୱାମୀମାନଙ୍କର ଅତ୍ୟାଚାର ନ ସହି କରିପାରିକି ଆସିପାରୁଛନ୍ତି ଏଇଠିକୁ ଏବଂ ସେମାନେ ଚାହୁଁଛନ୍ତି ଯେ ଗୋଟେ ସୁସ୍ଥ ପଞ୍ଚାୟତ ଗଠନ ହେଉ ଏବଂ ଆଗାମୀ ଦିନରେ ଯେମିତିକା ଆମ ପଞ୍ଚାୟତର ମଦର କାରବାରଟା ଯେମିତି ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ପ୍ରତି ଲିଗାଲି ଆକ୍ସନ୍ ନିଆଯାଉ। ଏଇଟା ମୋ ସରକାରଙ୍କ ପାଖରେ ମୁଁ ବିନମ୍ର ଅନୁରୋଧ କରୁଛି। ଯଦି ସରକାର ଯଦି ନ ଶୁଣନ୍ତି, ତାହେଲେ ମାଆମାନେ ଯାହା କରିବେ, ସେଇଟା ଆମେ ତାଙ୍କ ସହିତ ମୁଁ ସାଥ ଦେଇକି ଚଳିବି।